ଲିଭି ଯାଇପାରେ ଜଙ୍ଗଲ ନିଆଁ, କାରଣ ଆସନ୍ତା 13 ତାରିଖ ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଫଳରେ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହୋଇପାରେ। ଏହାସହ ଗୁଜରାଟର ମଧ୍ୟପ୍ରଦେଶ ପାର୍ଶ୍ୱରୁ ଓଡ଼ିଶା ଉପର ଦେଇ ବଙ୍ଗୋପସାଗର ଆଡ଼କୁ ଏକ ଟ୍ରପ୍ ଆସୁଛି। ଫଳରେ 13 ତାରିଖ ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସହାୟକ ହେବ ବୋଲି ଆକଳନ କରିଛନ୍ତି ସୋଆ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ। ଶିମିଳିପାଳ ଜଙ୍ଗଲରେ ନିଆଁ ବ୍ୟାପିବା ଦ୍ୱାରା ତାପମାତ୍ରା ଧୂଆଁ ପଡ଼ିଛି। ଫଳରେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆସୁଥିବା ଜଳୀୟ ବାଷ୍ପ ଗରମ ପବନ ମିଶ୍ରଣ ଫଳରେ ଶିମିଳିପାଳ ଅଭୟାରଣ୍ୟରେ କାଳବୈଶାଖୀ ବର୍ଷା ହୋଇଛି। କିଛିଦିନ ହେଲା ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବାରେ କାଳବୈଶାଖୀ ବର୍ଷା ସହାୟକ ହୋଇପାରେ। ବିଶେଷ ଭାବେ ମାର୍ଚ୍ଚ ମାସରୁ ମୌସୁମୀ ଆସିବା ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହୋଇଥାଏ। ତେବେ ସମ୍ଭାବ୍ୟ କାଳବୈଶାଖୀ ବର୍ଷା ଜଙ୍ଗଲ ନିଆଁକୁ ଆୟତ କରିବାରେ ସହାୟକ ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଡକ୍ଟର ଶରତ ସାହୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ଶେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।